ଯାହା ଭାବୁଛି ମୁଁ ଧୈର୍ଯ୍ୟ ଧରିକି ମୁଁ ଛାତିକି ପତର କରିକି ରହିଛି। ବହୁତ ଖୋଜା ଖୋଜି ପରେ ଲୋକ ବହୁତ ଇଟକାରୀ ମାରିକି ମଧ୍ୟ କହୁଛନ୍ତି ଆଉ କିଏ ମିଳିବ, ଇଏ କରିବ ସେ କରିବ, ଏମିତି କହୁଛନ୍ତି। ବହୁତ ଧୈର୍ଯ୍ୟର ଆମକୁ କରିଦେଉଛନ୍ତି, ଆମକୁ ବହୁତ ଧୈର୍ଯ୍ୟର କରିଦେଉଛନ୍ତି, ଆମେ ବହୁତ ଧୈର୍ଯ୍ୟର ହେଇଯାଉଛନ୍ତି। ରାଜ୍ୟ ସରକାର ପରେ ମୋର ମୋଟେ ବିଲକୁଲ ଭରସା ଆଉ ନାହିଁ। ଗୋଟେ ବର୍ଷ ହେଇଗଲା ଆମକୁ ଭୂତ ବନେଇକି ଚାଲିଛନ୍ତି। ବର୍ଷେ ପୁରିଗଲା, କେଉଁଠି ଅଛି ପିହୁ? କୁଆଡ଼େ ଗଲା ପୋଲିସର ଅପରେସନ ସ୍ମାଇଲ? ଆଉ କେତେ ପିଲାଙ୍କ ମିଳିଲା ପତ୍ତା? ବିଞ୍ଝାରପୁର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ବର୍ଷେ ପୁରିଛି, ହେଲେ ଏଯାଏ କୁନି ଝିଅର ପତ୍ତା ପାଇଲାନି ଓଡ଼ିଶା ପୋଲିସ। ନ୍ୟାୟିକ ବ୍ୟବସ୍ଥା ଉପରେ ପରିବାରର ଭରସା ତୁଟିଥିବା ବେଳେ ପୂର୍ବପରି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ପରିବାର। 2020 ଅଗଷ୍ଟ ମାସ 8 ତାରିଖ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା ପିହୁ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ବି ପତ୍ତା ମିଳିନଥିଲା। ବିଞ୍ଝାରପୁର ଥାନାରେ ଖବର ଦେଇଥିଲେ ବି ପୋଲିସକୁ ଅଭିଯୋଗ ରଖିବା ପାଇଁ 5 ଦିନ ଲାଗିଗଲା। ସେବେଠୁ ଆଜି ଯାଏ ପିହୁ ନିଖୋଜ। ମାଠୁ ଜେଜେମା କାହାରି ଆଖିରୁ ଶୁଖୁନି ଲୁହ। ପ୍ରତିଶ୍ରୁତି ଦେଇ ଚୁପ୍ ବସିଛନ୍ତି ଡିଜିପି। ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ହିଁ ସେମାନେ ଖାଲି ତତ୍ପର ଦେଖାଉଛନ୍ତି, ଖାଲି ଆସୁଛନ୍ତି, ଖାଲି ବାରମ୍ବାର ସେ ଗୋଟିଏ କଥାକୁ ରିପିଟ୍ କରୁଛନ୍ତି। କିନ୍ତୁ କୌଣସି ପ୍ରକାର ସହଯୋଗ କି ପିଲାକୁ ଖୋଜିବା କି ବର୍ଷେ ହେଇଗଲା, ଆମେ କେଉଁ ପରିସ୍ଥିତିରେ ଅଛୁ ସେ ତ ଜାଣିଶୁଣି କାଳେ ଏମାନେ କିଛି ଆଉ କରିପାରିବେନି, ସେ ନେଇ ଚୁପଚାପ ହିଁ ବସି ଯାଉଛନ୍ତି। ନା ପିଉ ହଜିବାର ତ ବର୍ଷେ ହେଇଗଲାଣି, କିନ୍ତୁ ଓଡ଼ିଶା ସରକାର ଆଉ ଓଡ଼ିଶା ସରକାର ଯେଉଁ ପୋଲିସ ବ୍ୟବସ୍ଥା ଏଠି ଆସିକି ଖାଲି ବୁଲି ଯାଉଛି। ଦିଦିଟା ପୋଖରୀ ବି ଏଠି ଆସିକି ଉଝାଡ଼ିଲା, ଶୁଖେଇଲା, ଏଠି ପୋଷ୍ଟର ବି ମାରିଲା, ପୋଷ୍ଟର ଲଗେଇଥିଲା, ପୋଷ୍ଟର ବି ହଜିଗଲାଣି କାନ୍ଥ ବାଡ଼ରୁ। ଏନ୍ସିଆର୍ବି ତଥ୍ୟ ଅନୁସାରେ 2018 2352 ଏବଂ 2019 3151 ପିଲା ନିରୁଦ୍ଧିଷ୍ଟ ହୋଇଥିଲେ। 2019 ସୁଦ୍ଧା ମୋଟ 5503 ଶିଶୁ ନିରୁଦ୍ଧିଷ୍ଟ ହୋଇଯାଇଥିଲେ। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଅପରେସନ ସ୍ମାଇଲ ଯୋଜନା। ରାଜ୍ୟରେ 27,000 ପିଲା ନିଖୋଜ ଥିଲାବେଳେ ପିଲା ଖୋଜା ଅଭିଯାନର ପ୍ରଥମ ପର୍ଯ୍ୟାୟରେ ମାତ୍ର 894 ପିଲାଙ୍କ ପତ୍ତା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ କେତେ ପିଲା ଖୋଜିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ତେବେ ବାକି ନିରୁଦ୍ଧିଷ୍ଟ ପିଲା କେଉଁଠି ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଓଡ଼ିଶା ପୋଲିସ ଯେତେବେଳେ ପିଉ ମା କେଉଁଠିକି ଯାଉଥିଲା, ବିଧାନସଭାକୁ ହଉ, କୌଣସି ମନ୍ତ୍ରୀମଣ୍ଡଳ ମନ୍ତ୍ରୀଙ୍କ ପାଖକୁ ଦେଖା କରିବାକୁ ଯାଉଥିଲା, ସେତେବେଳେ ତାକୁ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଭଳିଆ ଓଡ଼ିଶା ପୋଲିସ ତାକୁ ବାଟରୁ ଉଠେଇ ନଥିଲା। ତମେ ତ ଗୋଟେ ମାଆର ଆଖିରୁ ଲୁହ ଶୁଖେଇ ପାରୁନା, ତାକୁ ମାନସିକ ନିର୍ଯାତନା କାରଣ ସେଇଟା ବୁଝି ହେଉନି ଏପର୍ଯ୍ୟନ୍ତ। ତେଣୁକରି ଏହା ନିଶ୍ଚିତ ଭାବରେ ବିଞ୍ଝାରପୁର ପୋଲିସ ତଥା ଓଡ଼ିଶା ପୋଲିସର ଅପାରଗତା ସୂଚାଉଛି, କାରଣ ବର୍ଷେ ପୁରିଗଲା କିନ୍ତୁ ପିହୁ ମିଳିପାରିଲା ନାହିଁ। ବଡ଼ ପ୍ରଶ୍ନ, କୁଆଡ଼େ ଗଲା ଡିଜିପିଙ୍କ ପିଲା ଖୋଜା ଅଭିଯାନ? ପିହୁର ପତ୍ତା ଏଯାଏଁ ମିଳିଲା ନାହିଁ କାହିଁକି? ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପରେ ତପ୍ତର ଦେଖାଇଥିଲେ ଡିଜିପି ପୋଲିସ। ଗଠନ ହେଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ବର୍ଷେ ପରେ ଧିମେଇ ଯାଇଛି ତଦନ୍ତ। କ'ଣ କରୁଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ? କେବେ ମିଳିବେ ନିରୁଦ୍ଧିଷ୍ଟ ବାକି ପିଲା? ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତି ସରବଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।